ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ରାଜେଶ୍ୱରୀ ଦିଦି କ୍ରାଫ୍ଟ ଆଣ୍ଡ TLM YouTube ଚ୍ୟାନେଲକୁ ସ୍ୱାଗତ। ଆଲୋକର ପର୍ବ ଦୀପାବଳିର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଦେଖିବା ଦୀପାବଳି ଉପଲକ୍ଷେ ଗୋଟେ ସୁନ୍ଦର ସରଳ ରଚନା। ଉପକ୍ରମ: ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଦୀପାବଳି ଉତ୍ସବକୁ ସମଗ୍ର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଥାଏ। ବିଭିନ୍ନ ରଙ୍ଗବେରଙ୍ଗ ଆତସବାଜିର ଆଡ଼ମ୍ବରକୁ ନେଇ ଦୀପାବଳି ଆସେ। ଏହାକୁ କେହି କେହି ଦିୱାଲି ବା ଦିଆଲି ମଧ୍ୟ କହିଥାନ୍ତି। ଅନ୍ଧକାର ଉପରେ ଆଲୋକର ବିଜୟ ରୂପେ ଦୀପାବଳିକୁ ପାଳନ କରାଯାଉଥିବାର ମଧ୍ୟ କେହି କେହି ମତପୋଷଣ କରିଥାନ୍ତି। ଯାହାବି ହେଉ, ଦୀପାବଳି ଉତ୍ସବରେ ସମସ୍ତେ ପରସ୍ପର ଭେଦଭାବ ଭୁଲି ଆତସବାଜିର ମଜା ନେଇଥାନ୍ତି। ଦୀପାବଳି ପାଳନର ତାତ୍ପର୍ଯ୍ୟ: ବିଭିନ୍ନ ପର୍ବପର୍ବାଣି ପାଳନ ମୂଳରେ କିଛି କିଛି ପୃଷ୍ଠଭୂମି ଲୁକ୍କାୟିତ ଭୂମିକା ରହିଥାଏ। ସେହିପରି ଦୀପାବଳି ପାଳନ ମୂଳରେ ମଧ୍ୟ କେତେଗୁଡ଼ିଏ କାରଣ ନିହିତ ରହିଛି। ପୌରାଣିକ ମତ ଅନୁଯାୟୀ ରଘୁକୁଳ ତିଳକ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବକୁ ଅଯୋଧ୍ୟାବାସୀ ଉତ୍ସବମୁଖର କରିବା ପାଇଁ ନଗରର କୋଣ ଅନୁକୋଣରେ ଦୀପାବଳିର ଆୟୋଜନ କରିଥିଲେ। ତେଣୁ ଏହି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରାୟତଃ ଦୀପାବଳି ପାଳନ କରାଯାଇଥାଏ। ସେହିପରି ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବିନାଶ କରି ପୃଥିବୀବାସୀଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥିବାରୁ ସେ ସମୟରେ ପୃଥିବୀବାସୀ ନରକୋତ୍ସବ ପାଳନ କରିଥିଲେ। ଏହି ଉତ୍ସବକୁ ମନେ ରଖିବାକୁ ଦୀପାବଳି ପାଳନ କରାଯାଉଛି ବୋଲି କୁହାଯାଏ। ଏହି ଦିନ ସର୍ବତ୍ର ମା କାଳୀଙ୍କର ମଧ୍ୟ ପୂଜା ଆରାଧନା କରାଯାଇଥାଏ। ଦୀପାବଳି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରାଯାଏ। ଏହି ଦିନ ସର୍ବତ୍ର ମା କାଳୀଙ୍କର ମଧ୍ୟ ପୂଜା ଆରାଧନା କରାଯାଇଥାଏ। ଦୀପାବଳି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରାଯାଏ। ଅମାବାସ୍ୟାର ଘନ ଅନ୍ଧକାରରେ ଜ୍ୱଳନ୍ତ କାଉଁରିଆ କାଠିକୁ ବିଧିମତେ ପରିବାରର ସମସ୍ତ ସଦସ୍ୟଙ୍କୁ ସମ୍ମିଳିତ ଭାବେ ନେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି କହନ୍ତି, ବଡ଼ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ଗଡ଼ଉଥାଅ। ତେଣୁ ଦୀପାବଳିର ଆଲୋକରେ ପ୍ରତ୍ୟେକ ଲୋକ ସ୍ମୃତିଚାରଣ କରନ୍ତି ନିଜ ନିଜ ପିତୃପୁରୁଷଙ୍କର। ଦୀପାବଳି ପାଳନ ସମ୍ପର୍କରେ: ବହୁକାଳରୁ ଭାରତରେ ଦୀପାବଳିକୁ ଆଲୋକର ପର୍ବ ଭାବରେ ପାଳନ କରାଯାଉଅଛି। ଅମାବାସ୍ୟାର ଘନ ଅନ୍ଧକାରକୁ ଆଲୋକିତ କରିବା ପାଇଁ ଗୋଟିଏ ଦିନର ଜ୍ୱଳନ୍ତ ଦୀପ କୋଟିଏ ଦିନର ସୁଖ ପ୍ରଦାନ କରିଥାଏ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମଧ୍ୟ ଦୀପାବଳିର ମହତ୍ତ୍ୱ ରହିଛି। ଦୀପାବଳି ପ୍ରଭାବରେ ବହୁ କୀଟପତଙ୍ଗର ମୃତ୍ୟୁ ଘଟିଥାଏ, ଫଳରେ ପରିବେଶ କେତେକାଂଶରେ ସଫାସୁତୁରା ହୋଇଥାଏ। ନିଜର ଗୃହକୁ ମାଟିଦୀପ, ମହମବତୀ ତଥା ବିଦ୍ୟୁତ୍ ଆଲୋକରେ ସୁନ୍ଦର କରି ସଜ୍ଜିତ କରାଯାଇଥିବା ଦୀପାବଳି ରାତିର ଶୋଭା ଅବର୍ଣ୍ଣନୀୟ ଅଟେ। ଜ୍ୱଳନ୍ତ ଦୀପମାଳାର ଆକର୍ଷଣ ବହୁଦୂର ପର୍ଯ୍ୟନ୍ତ ଦେଖାଯିବା ଦ୍ୱାରା ଜନମନ ହରଣ ହୋଇଥାଏ। ଗ୍ରାମର ପ୍ରତ୍ୟେକ ଚଉରା ମୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରାଯାଏ। ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଦେଖାଇଥାନ୍ତି। ଏପରିକି ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଉଦ୍ଦେଶ୍ୟରେ ବହୁ ଲୋକଙ୍କ ସମାଗମ ହୋଇଥାଏ। ଗ୍ରାମ ପୁରୋହିତଙ୍କ ଦ୍ୱାରା ଗ୍ରାମ୍ୟ ଲୋକେ କାଉଁରିଆ ବିଡ଼ାକୁ ଚଉରା ମୂଳରେ ପୂଜା କରି ଓ ଭୋଗରାଗ କରି ଏଥିରେ ଅଗ୍ନି ସଂଯୋଗ କରିଥାନ୍ତି। ପରେ ବଡ଼ବଡ଼ୁଆକୁ ପରମ୍ପରା ଅନୁଯାୟୀ ଡକାଯିବା ସହିତ ଘରର ସମସ୍ତ ସଦସ୍ୟ ବଡ଼ବଡ଼ୁଆଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥାନ୍ତି। ସହର, ବଜାର, ଗ୍ରାମ ସବୁ ସ୍ଥାନମାନଙ୍କରେ ଲୋକେ ବିଭିନ୍ନ କିସମର ବାଣ ଫୁଟାଇ ଆନନ୍ଦିତ ହୋଇଥାନ୍ତି। ରଙ୍ଗବେରଙ୍ଗ ବାଣର ରୋଷଣିରେ ରାସ୍ତାଘାଟ ଉତ୍ସବମୁଖର ହୋଇଉଠେ। ବିଭିନ୍ନ ଦୋକାନମାନଙ୍କରେ ବାର୍ଷିକ ଖାତା ପୂଜା ହେବା ସହିତ ବହୁ ଲୋକେ ଏହି ଦିନ ନୂତନ ବ୍ୟବସାୟର ଶୁଭାରମ୍ଭ କରିଥାନ୍ତି। ଘରେ ଘରେ ପିଠାପଣାର ମହକରେ ଚତୁର୍ଦ୍ଦିଗ ବାସିଉଠେ। ଦୀପାବଳି ପାଳନରେ ସତର୍କତା: ଦୀପାବଳି ପ୍ରତ୍ୟେକ ଲୋକଙ୍କର ପ୍ରିୟ ପର୍ବ ଅଟେ। ଏହା ଆମକୁ ପିତୃପୁରୁଷଙ୍କ ପ୍ରତି ଭକ୍ତି, ସମ୍ମାନ ଜଣାଇବାକୁ ଚେତାଇ ଦେଇଥାଏ। କିନ୍ତୁ ଏହି ଦୀପାବଳିରେ ବହୁ ଲୋକ ଆତସବାଜି ଫୁଟାଇବାରେ ବିନା ଦ୍ୱିଧାରେ ବହୁ ଅପବ୍ୟୟ କରିଥାନ୍ତି। ଏହି ଅର୍ଥ ଅପବ୍ୟୟତା ପରୋକ୍ଷ ଭାବରେ ବ୍ୟକ୍ତି, ସମାଜ ତଥା ଦେଶକୁ ପ୍ରଭାବିତ କରିଥାଏ। ବାୟୁମଣ୍ଡଳ ତଥା ଆମ ପରିବେଶ ମଧ୍ୟ ପ୍ରଦୂଷିତ ହୋଇଥାଏ। ଆହୁରି ମଧ୍ୟ ବେପରୁଆ ଢଙ୍ଗରେ ବାଣ ଫୁଟାଇବା ଦ୍ୱାରା ବହୁ ଅର୍ଥ, ଧନଜୀବନ ମଧ୍ୟ ବିପନ୍ନ ହୋଇଥାଏ। ସାମୟିକ ସୁଖକୁ ଅତିରଞ୍ଜିତ କରିବା ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ ସାଧନ କରାଯାଏ, ତାହା ସବୁବେଳେ ଦୁଃଖଦ ହୋଇଥାଏ। ଠିକ୍ ସେହିପରି ବାଣ ଫୁଟାଇବାର ବ୍ୟଗ୍ରତା ବେଳେବେଳେ ଭୟଙ୍କର ବିପଦକୁ ବରଣ କରିଆଣିଥାଏ। ତେଣୁ ଏସବୁ କାର୍ଯ୍ୟ କରିବା ଆଗରୁ ସବୁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ହେବ। ଏପରି ବିପଦୋନ୍ମୁଖୀ କାର୍ଯ୍ୟରୁ କ୍ଷାନ୍ତ ରହିବା ବାଞ୍ଛନୀୟ ଅଟେ। ଉପସଂହାର। ଦୀପାବଳି ସଂସ୍କୃତି ଓ ସମ୍ପର୍କର ପଞ୍ଚଜନ୍ୟ ସ୍ୱରୂପ ପର୍ବପର୍ବାଣୀ ବହୁଳ ଆମ ଦେଶ, ଆମ ରାଜ୍ୟରେ ଏହାର ଗୁରୁତ୍ୱ ଅବିସ୍ମରଣୀୟ। ଏକ ଆଧ୍ୟାତ୍ମିକ ମୈତ୍ରିକ ବାତାବରଣରେ ପାଳିତ ଦୀପାବଳି ଉତ୍ସବ ମନରେ ଦିଏ ତୃପ୍ତି, ଆନନ୍ଦ ଓ ଶାନ୍ତିର ସୌରଭ। ନିରାଡ଼ମ୍ବର ଓ ଶ୍ରଦ୍ଧା ସହକାରେ ଏହି ଉତ୍ସବ ପାଳନ କରାଯାଇପାରିଲେ ଏହାର ମହନୀୟତାକୁ ଆହୁରି ନିବିଡ଼ ଭାବେ ପ୍ରତ୍ୟେକ ବ୍ୟକ୍ତି ଯେ ହୃଦୟଙ୍ଗମ କରିପାରିବେ, ଏଥିରେ ସନ୍ଦେହ ନାହିଁ।